ଗୋଟିଏ ଗାଁରେ ସୀମା ତାର ବାପା ମା ସହ ରହୁଥିଲା। ସୀମା ଦେଖିବାକୁ ବହୁତ ସୁନ୍ଦରୀ ଥିଲା, ହେଲେ ସେ ବହୁତ କୋତରୀ ଥିଲା। ସେ ଜମାରୁ ଗାଧୋଉ ନଥିଲା, ମାସକରେ ଥରେ ଗାଧୋଉଥିଲା। ତେଣୁ ତା ମୁଣ୍ଡରେ ବୁଢା ଉଙ୍କୁଣି ଓ ନିଖ ରହୁଥିଲେ। ସେଥିଲାଗି ସୀମାର ମୁଣ୍ଡ ସବୁବେଳେ କୁଣ୍ଡେଇ ହୁଏ। ସେ ଯେତେବେଳେ ଖାଦ୍ୟ ଖାଇବ ସେ ତା ମୁଣ୍ଡରୁ ଉଙ୍କୁଣି ଆସି ତା ଖାଦ୍ୟରେ ପଡ଼େ, ହେଲେ ସୀମା ଜାଣିପାରେ ନାହିଁ, ସେ ସେ ଖାଦ୍ୟକୁ ଖାଇଦିଏ। ଏମିତି ସବୁଦିନ ସୀମା ଅପରିଷ୍କାର ରହୁଥିଲା। ହେଲେ ସୀମା ସୁନ୍ଦରୀ ଥିବାରୁ ଗାଁର ସବୁ ପିଲା ତା ପଛରେ ପଡ଼ିଥିଲେ, କିନ୍ତୁ ସୀମା ସେମାନଙ୍କୁ ଜମାରୁ ଭାଉ ଦେଉନଥିଲା। ଥରେ ସୀମା ଲାଗି ଗୋଟିଏ ବଡ଼ ଘରୁ ପ୍ରସ୍ତାବ ଆସିଲା। ପୁଅ ଘର ଲୋକ ସୀମାର ସୁନ୍ଦରତାକୁ ଦେଖି ତାକୁ ବୋହୁ କରି ନେବାକୁ ଇଚ୍ଛା କଲେ। ସୀମା ଜଳଖିଆ ଧରି ପୁଅ ଓ ତାର ବାପା ମାଙ୍କୁ ଦେଲା। ଠିକ ସେହି ସମୟରେ ସୀମାର ମୁଣ୍ଡ ଜୋରରେ କୁଣ୍ଡେଇ ହେଲା। ସୀମା ତା ମୁଣ୍ଡକୁ ସେଇଠାରେ କୁଣ୍ଡେଇବାକୁ ଲାଗିଲା। ସୀମା ଯେମିତି ତା ମୁଣ୍ଡକୁ ହାତରେ କୁଣ୍ଡେଇ ଦେଇଛି, ଚାରି ପାଞ୍ଚଟା ବୁଢା ଉଙ୍କୁଣି ସୀମା ଦେଇଥିବା ଖାଦ୍ୟରେ ପଡ଼ିଗଲା। ପୁଅ ଘର ଲୋକେ ଖାଦ୍ୟରେ ପଡ଼ିଥିବା ଉଙ୍କୁଣିକି ଦେଖି ସୀମାକୁ ଘୃଣା ଦୃଷ୍ଟିରେ ଦେଖିବାକୁ ଲାଗିଲେ ଓ ସେମାନେ ସେ ପ୍ରସ୍ତାବକୁ ଭାଙ୍ଗି ଦେଇ ନିଜ ଘରକୁ ପଳାଇଗଲେ। ସୀମାର ବାପା ମା ସୀମାର ଏଭଳିଆ ଆଚରଣ ଦେଖି ତାକୁ ବହୁତ ଗାଳି କଲେ। ସୀମାର ମା ଗାଳି କରି କହିଲେ, ସୀମା ତା ମା ଠାରୁ ଗାଳି ଶୁଣି ବହୁତ ମନ ଦୁଃଖ କଲା। ଏମିତି କିଛି ଦିନ ବିତିଗଲା। ସୀମା ଲାଗି ଯେତେ ସବୁ ପ୍ରସ୍ତାବ ଆସିଲା ସବୁ ତକ ଭାଙ୍ଗିଗଲା। ଥରେ ରାହୁଲ ନାମକ ଗୋଟିଏ ପିଲାକୁ ସୀମା ଭଲ ପାଇ ବସିଲା। କିଛି ଦିନ ଭିତରେ ସୀମା ଓ ରାହୁଲ ବିବାହ କରିନେଲେ। ରାହୁଲ ତାର ମା ଓ ସାନ ଭଉଣୀ ଲିପି ସହ ରହୁଥିଲା। ରାହୁଲ ମା ସୀମାକୁ ବହୁ ରୂପେ ପାଇ ବହୁତ ଖୁସି ଥିଲେ। ସେଦିନ ରାହୁଲ ଘରେ ନଥିଲା। ସୀମା ତାର ଶାଶୁ ଓ ନଣନ୍ଦ ସହ ଖିଆ ପିଆ ସାରି ତା ରୁମକୁ ଶୋଇବାକୁ ଯାଉଥିଲା। ହଠାତ୍ ତାର ଶାଶୁ ସୀମାକୁ କହିଲେ, ସେଦିନ ସୀମା ତାର ଶାଶୁ କଥା ମାନି ସେମାନଙ୍କ ପାଖରେ ଶୋଇଲା। ସେମାନେ ତିନି ଜଣ ଶୋଇଥାନ୍ତି। ହଠାତ୍ ସୀମାର ମୁଣ୍ଡ କୁଣ୍ଡେଇ ହବାକୁ ଲାଗିଲା। ସୀମା ତା ମୁଣ୍ଡକୁ ଜୋରରେ କୁଣ୍ଡେଇଲା। ସୀମାର ମୁଣ୍ଡରୁ କିଛି ଉଙ୍କୁଣି ଚାଲି ଚାଲି ଯାଇ ତାର ଶାଶୁ ଓ ନଣନ୍ଦ ମୁଣ୍ଡରେ ପଶିଗଲା। ସକାଳ ହେଲା। ସୀମାର ଶାଶୁ ଓ ନଣନ୍ଦର ମୁଣ୍ଡ ଜୋରରେ କୁଣ୍ଡେଇ ହଉଥିଲା। ସୀମାର ଶାଶୁ ପାନିଆ ଧରି ତା ମୁଣ୍ଡ କୁଣ୍ଡେଇଲେ। ହଠାତ୍ ଚାରି ପାଞ୍ଚଟା ଉଙ୍କୁଣି ତଳେ ପଡ଼ିଗଲେ। ସୀମାର ଶାଶୁ ସେ ଉଙ୍କୁଣିକି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ମନେ ମନେ ଚିନ୍ତା କଲେ, ଆରେ ମୋ ମୁଣ୍ଡରେ ତ ଉଙ୍କୁଣି ଜମାରୁ ନଥିଲା। କାଲି ରାତିରେ ମୋ ବୋହୂ ଓ ମୋ ଝିଅ ମୋହରି ପାଖରେ ଶୋଇଥିଲେ। ମୋ ବୋହୂ ମୁଣ୍ଡରେ ଉଙ୍କୁଣି ନାହିଁ ତ? ନା ନା, ସେ ତ ନୂଆ ବାହା ଆସିଛି, ସେ ଏତେ କୋତରୀ ହେଇନଥିବ। ମତେ ଯାହା ଲାଗୁଛି ମୋରି ଝିଅ ମୁଣ୍ଡରେ ଉଙ୍କୁଣି ଆସିଛି। ଏହା ଭାବି ସୀମାର ଶାଶୁ ତା ଝିଅକୁ ବହୁତ ଗାଳି କଲେ। ରାହୁଲର ଭଉଣୀ ଲିପି ତା ମା ଠାରୁ ଗାଳି ଶୁଣି ବହୁତ ମନ ଦୁଃଖ କଲା ଓ ଗାଧୋଇବାକୁ ଚାଲିଗଲା। ଏଣେ ସୀମା ତା ଶାଶୁର ଗାଳି ଶୁଣି ବହୁତ ଡରି ଯାଇଥିଲା, କାରଣ ସେ ଜାଣିଥିଲା ସେ ଉଙ୍କୁଣି ତକ ତାରି ମୁଣ୍ଡରୁ ତା ଶାଶୁର ମୁଣ୍ଡରେ ପଶିଛି। ରାହୁଲ ସେଦିନ ରାତିରେ ଘରକୁ ଫେରିଲା। ସୀମା ରାହୁଲ ପାଇଁ ଖାଦ୍ୟ ବାଢି ଦେଲା। ହଠାତ୍ ସୀମାର ମୁଣ୍ଡ ଜୋରରେ କୁଣ୍ଡେଇ ହେଲା। ସେ ତାର ମୁଣ୍ଡଟିକୁ ଯେମିତି କୁଣ୍ଡେଇଛି, ହଠାତ୍ ଚାରି ପାଞ୍ଚଟା ଉଙ୍କୁଣି ସେ ଖାଦ୍ୟରେ ପଡ଼ିଗଲେ। ରାହୁଲ ଏହା ଦେଖି ଜୋରରେ ଚିଲେଇ କହିଲା, ସୀମା ତୁମ ମୁଣ୍ଡରେ ଏତେ ଉଙ୍କୁଣି, ତୁମେ ମୁଣ୍ଡ କୁଣ୍ଡେଇଛ କି ନାହିଁ? ଉଙ୍କୁଣି ଆସି ମୋ ଖାଦ୍ୟରେ ପଡ଼ିଲା। ଏସବୁ ଯଦି ବାହାର ଲୋକ ଜାଣିବେ ଯେ ତୋ ସ୍ତ୍ରୀ ମୁଣ୍ଡରେ ଏତେ ଉଙ୍କୁଣି, ତେବେ ମୋ ଇଜ୍ଜତ ସେମାନଙ୍କ ପାଖରେ ରହିବ ତ? ଛି ଛି, ଚାଲିଯା ମୋ ସାମ୍ନାରୁ, ତୁମକୁ ଦେଖିଲେ ମତେ ବହୁତ ଘୃଣା ଲାଗୁଛି। ଏହିଭଳି ଭାବରେ ରାହୁଲ ସୀମାକୁ ଜୋରରେ ପାଟି କରି ଗାଳି କଲା। ଏସବୁ ସୀମାର ଶାଶୁ ଲୁଚିକି ଶୁଣୁଥିଲା। ସୀମାର ଶାଶୁ ସବୁ ବୁଝିଗଲା ଯେ ତା ବୋହୂ ମୁଣ୍ଡରେ ଉଙ୍କୁଣି ହେଇଛି, କିନ୍ତୁ ସେ ତା ଝିଅକୁ ଅଯଥାରେ ଗାଳି କଲା। ତେଣୁ ସୀମାର ଶାଶୁ ଔଷଧ ଦୋକାନକୁ ଯାଇ ଉଙ୍କୁଣି ଔଷଧ କିଣିକି ଆଣିଲେ ଓ ତାର ବୋହୂକୁ ସେ ଉଙ୍କୁଣି ଔଷଧକୁ ମୁଣ୍ଡରେ ମାରିବା ପାଇଁ ଦେଲେ ଓ କହିଲେ, ସପାସ।
ସେଦିନ ସୀମା ନିଜର ଭୁଲ ବୁଝିପାରିଲା ଓ ସେ ସେହିଦିନ ଠାରୁ ସଫା ସୁତରା ରହିଲା। କିଛି ଦିନ ଭିତରେ ତା ମୁଣ୍ଡରୁ ସବୁ ପୁଣି ଚାଲିଗଲେ।